କଣ କହୁଛୁ କଣ? କୋଉ କାଚ? ଶୁଣୁ ଏଇ ଯୋଉ କାଚର ଏଇ ଯୋଉ କଭରଟା ପଡିଛି ହେଲା, ଏଇ ଗ୍ଲାସ ପକେଇଲା ବେଳକୁ ଇଏ କଭରଟା ବାଜିକି ସାଇଡ ରୁ କାଚ ଉଠି ଯାଉଛି, ବୁଝିଲୁ? ଶୁଣୁ କାନ ଗଲ କଲ କରନା, ଶୁଣୁ ଆଡେ ଏଇ ଶୁଣୁ ଆଡେ ଶୁଣୁ। ତ ଯଦି ପଡିବ କାଚ ପଡିବ ଖାଲି, ଏଇଟା ଏମିତି ଖୋଲିଦବୁ ହେଲା, ଖାଲି କାଚ ପକେଇଣି ଏମିତି ଚଲେଇବୁ ହେଲା। ଯଦି କଭର ପକେଇବୁ ତାହେଲେ କାଚ ଏମିତି ରହିବନି, ଉଠିଯିବ। ଆଇଦର ପକେଇବୁ କାଚ ଅର ପକେଇବୁ କଭର, ଫାଇନାଲ କର କଣ କରିବୁ? ନା ମମି କି ପଚାରୁ, ମମି କୁ ମୋବାଇଲ ଦଉନି। ତୁ ଏଇଠି ବସ, ଶୁଣ କହ, ତୁ କହ ଇଆଡା ଦେଖାଯାଉ। ଶୁଣୁ ଆଇଦର କାଚ ପଡିପାରିବ ନହେଲେ କଭର ପଡିପାରିବ, ଦିଟାକ ପଡିପାରିବନି, କାହିଁକିନା କଭର ପକେଇଲେ କାଚ ଉଠି ଯାଉଛି। ଫୋନ ପତଳା ହେଇଯାଉଛି, ତୋର ମୋଟା ଫୋନ ଦରକାର। ଏବେ ଲୋକ ପତଳା ଫୋନ ଖୋଜୁଛନ୍ତି। ମୂର୍ଖ ଗବ ଗାଣ୍ଡୁ। ଆଉ କଣ ତୁ ଗାଣ୍ଡୁ ଗବ? ଫୋନ ଧରିଲେ ପତଳା ହେଇଯାଉଛି, ଭଲ ନା? ସ୍ଲିମ ଫୋନ ଭଲ। ଆରେ ଭାଇ ହାତରୁ ଖସିଗଲା, ମୁଁ ଆଣିକି ଦେବି ଆଉ। ଆରେ ଭାଇ ମୁଣ୍ଡ ଖରାପ ନୁହେଁ, ଏ କାଚ ପଡିପାରିବ ନହେଲେ କଭର ପଡିପାରିବ। ଆରେ କାନ୍ଦେ କାନ୍ଦୁ ଯେ କାନ୍ଦନା। ହଉ ମୁଁ ତୁ କାଚ ପଡିବ ନହେଲେ କଭର ପଡିବ।